प्रणाम करते ये मतलब
ଏଇପରି 13 ଜିଲ୍ଲା ଖୋଜି ଖୋଜି ଆସିଲି ସାଥେ ମୋ କେରଣୀ କି ତଥାପି ପାଉନାହିଁ ନାଇଁ ସାଥେ ହଁ ସାଥେ ମୋ କେରଣୀ କି ଦେଖିଥିଲେ ଭେଟେଇ ଯାଉଛୁ ସାଥେ ଆଜ୍ଞା ହଉ ସାଥେ କହୁଛି ଆଉ ନ ଫେଲା ଯୁଗାର ବେଶ शोभायात्रा चली रही जो मैंने बाहर पिला ଠକେ ଭାବେ ପେଣ୍ଟିଂ ଉପରେ ଆମର ଅଛନ୍ତି ପିଲାମାନେ ଦାୟିତ୍ୱରେ ସେ ଜାଗାରେ ଯାଇକି ସେ ପେଣ୍ଟିଂ ହେଇକି ବାହାରକୁ ଯାଇଥିଲେ ଏଠୁ ଯିବାର ବିଳମ୍ବ ନିଶ୍ଚିତ ହେବ ଯେଉଁମାନଙ୍କ ପିଲାଙ୍କର ମାନସିକ ଅଛି ପେଣ୍ଟିଂ ଉପରେ ପେଣ୍ଟିଂ ହେଇକି ଯାଇପାରିବେ ତେଣୁ ଏଠି ଆମର ଆଉ ଶୋଭାଯାତ୍ରା ଚାଲୁ ରହିବ ଏବେ ବନ୍ଦ ହେଇନି ଠାକୁର ଯାଇପାରିବେ ଗାଁ ଗଲେ କିଛି ପର୍ଯ୍ୟନ୍ତ Mata